Hello everyone, welcome back to my mini vlog. Actually ଆଜି ମୋର ଟିକେ ଭୋରୁ ନିଦ ଭାଙ୍ଗିଲା। ଉଠିକି ଦେଖିଲା ବେଳକୁ ମୋ କୁନି କଖାରୁ ଗଛରେ 4ଟା ଫୁଲ ଫୁଟିଥିଲା। ତ ମୁଁ ତାକୁ ଜଲ୍ଦି ତୋଳି ନେଇକି, କ'ଣ ଭାବୁଥିବେ, କାମରେ ଲାଗି ପଡ଼ିଥିଲି। ନାଇଁ ନାଇଁ ନାଇଁ, ମୋ ଏତେ ଜଲ୍ଦି ମୋର କିଏ ଉଠୁଛି? ମୁଁ ପୁଣି ଚାଲିଲି ଶୋଇବା ପାଇଁ। ପୁଣି ଶୋଇକି ଉଠିଲା ବେଳକୁ ବାବାଲୋ ବାବା, ନାଇଁ, ଦିନ 8ଟା ବାଜିଲାଣି, ଏତେ ଟାଇମ୍ ଶୋଇପଡ଼ିଲି। ତାପରେ ଜଲ୍ଦି ଜଲ୍ଦି ଉଠିକି ନିତ୍ୟକର୍ମ ସବୁ ସାରିଦେଇକି ରୋଷେଇବାସ କରିସାରିକି ଦେଖିଲା ବେଳକୁ ଟାଇମ୍ ନାହିଁ, 9:30 ବାଜିଲାଣି। ଏତେ ଟାଇମ୍ ଆଜି ଚାଲିଗଲା ମୋର। ତାପରେ ଜଲ୍ଦି ଜଲ୍ଦି, ବହୁତ ଜୋରେ ସେତେବେଳକୁ ଭୋକ ବି ଲାଗିଯାଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। ବ୍ରେକଫାଷ୍ଟ ଆଜି ମୋର ଖାଇବାର ଥିଲା ମୁଢ଼ି, କିନ୍ତୁ ଏ ଯେଉଁ ଗରମ ଗରମ ଭାତ ଆଉ ତରକାରୀକୁ ଦେଖିକି ଆଉ କିଏ ଲୋଭ ସମ୍ବରଣ କରିପାରିବ? ତ ମୁଁ ବସି ପଡ଼ିଲି ଖାଇବା ପାଇଁ ଭାତ। ତାପରେ ଯାଇ ଚାଲି ରେଡ଼ି ହେବା ପାଇଁ। ସାଙ୍ଗମାନେ, ଆକ୍ଚୁଆଲି ଜଣାପଡ଼ିଲାନି ଆଉ ଟିକଲି ଫିକଲି ଲଗେଇ ହେବନି। ଗତ ଥର ଟିକଲିଟା ଆଣିଥିଲି 15 ଟଙ୍କା ଦେଇକି, ଏଥର ଆଣିଲା ବେଳକୁ 18 ଟଙ୍କା। ଆମ ଝିଅ ପିଲାମାନଙ୍କ ସହ ଏଇଟା ବହୁତ ବଡ଼ ଅନ୍ୟାୟ ହେଉଛି। କ'ଣ ମୁଁ ସତ କହୁଛି ତ? ଅନ୍ୟାୟ ହେଉଛି ନା ନାହିଁ? ଯାହା ଜଣାପଡ଼ିଲାନି, ଏଥର ଆନ୍ଦୋଳନ କରିବା ପାଇଁ ଯିବା ପାଇଁ ପଡ଼ିବ। ଆପଣମାନେ କିଏ କିଏ ମୋ ସହ ଆନ୍ଦୋଳନ କରିବା ପାଇଁ ଯିବା ପାଇଁ ରେଡ଼ି ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଜିର ମିନି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।